हेलो एवरीवन, वेलकम टू ओडिया पाठशाला। ए भिडियो आम डिस्कसन करवा सर्वनाम किसी मल्टीपुल चॉइस क्वेश्चन विषय, ठीक अच्छे। सर्वनाम ओडिया ग्रामर रु तो ऑलरेडी मु भाबुची कौन आम जी बाट ओडिया ग्रामर कंप्लीट करे तो से बाट आम आगे मल्टीपुल चॉइस डिस्कसन करदेपर आम आज जहाँ बाकी अच्छे कंप्लीट करवा तो ये भी जहाँ भी टाइम लगे आम जिते भी मानने ओडिया ग्रामर पर्यटन जाइे मानने वाक्य सारीदे तो से पर्यटन आम मल्टीपुल चॉइस करदेपर आम कौन स्टार्ट करवा विभक्ति स्टार्ट करवा, ठीक अच्छे। कारण विभक्ति स्टार्ट कर सारापर मुझे आपको कही कमेंट सेक्शन में लिखा तो विभक्ति भी बहुत आसाला कारण विभक्ति मानने सारीदे आमको एपटे कारक सारे सुविधा हे समास सारे भी सुविधा हे, ठीक अच्छे। तो आगे आम विभक्ति सार तो विभक्ति सार पूर्व आम जी बाट भी करे तार सब मल्टीपुल चॉइस क्वेश्चन डिस्कशन करदे मैंने प्रति चैप्टर प्राय 30-40 लेखाएं डिस्कशन करदे एवं तापर विभक्ति सार। ओके तो फास्ट देखो सर्वनाम, तो सर्वनाम आउ गोटे वीडियो भी करी से आपंप 25-26 डिस्कशन करी आज जहाँ भी अच्छी आउ 25 मुझे डिस्कशन करदेवि, ठीक अच्छे। तालोले आपको आट ए टाइम थीओरी आपंकर जो मल्टीपल डिस्कशन होपर आम जो सब चैप्टर कभर करवा थोड़ा विभक्ति कभर कले सांगे सांगे तार मल्टीपल चॉइस डिस्कशन करदे आउ बैकलॉग रखिबा न। ओके ताले आम भल सिंक्रोनाइज अनुसार चलो देखो जो मैंने नुआ देखुं आउ थीओरी किसी बुझी ना भलक जानि ना तो मुझ आई बटन पूरा प्लेलिस्ट देती ओडिया ग्रामर आपन से देखिपारती। ओके आस मल्टीपल चॉइस देखूँ ना आपंकर किसी आईडिया आसबन आसिले हेनी एगुड़ा कारण एग्जांपल ये क्वेश्चन आसबन डायरेक्ट क्वेश्चन आप अलग अलग आसब तो आप कनसेप्ट क्लीयर थे जाए ही आप मल्टीपल चॉइस करेंगे, ठीक अच्छे। तो रेगुलरली वीडियो नोटिफिकेशन पाया मो चैनल को सब्सक्राइब कर पाखे बेल आइकन को प्रेस करके भूलुँ। देखो क्योंटी सर्वनाम विशेषण 25 नंबर क्वेश्चन कथा मुझे 25 नंबर देखो क्योंटी सर्वनाम विशेषण तो ये विशेषण टर्म दे तो विशेषण आम मैंने मल्टीपल चॉइस करवा गोटे दुटा वीडियो पर तथापि ये मुझे सर्वनाम विशेषण कौटा देखो तुम्हें दुष्ट तेर नई दादर दादरा नाब टिकिए लुण। ओके तो तुम्हें दुष्ट हो सर्वनाम विशेषण कहीं विशेषण अच्छी तुम्हें भी अच्छी गोटे सर्वनाम अच्छी तो आप सिंपल कनेक्ट करेंटा हो सर्वनाम विशेषण किसी कह आईडिया ना भी जड़े आखि बुझी कहीपर तुम्हें दुष्ट है सर्वनाम विशेषण कारण ये जहाँ भी सब अच्छे कौन सर्वनाम ना खाली तुम्हें को छाड़दे। ओके देखते 26 नंबर तुम इच्छा मुताबक जहाँ ताहा गप ना रेखांकित तो पदटे तो सर्वनाम स्थिर कर रेखांकित तो पदटा कहता जहाँ ताहा तो जहाँ ताहा आमर कि प्रकार सर्वनाम जहाँ ताहा है आमर आपेक्षिक सर्वनाम वो जोटा कहते संबंध सूचक सर्वनाम, ठीक अच्छे। जहाँ ताहा एणे तेणे जहाँ को ताहा को जार ताहार मुझे आपको बारंबार कही सब एगुड़ा होपेक्षिक आर अन्य नाम कौन संबंध सूचक संबंधवाचक सर्वनाम तो 26 नंबर कौन है ग यही बहीगुड़ी जत्न रख रेखांकित पदर सर्वनाम यही बही गुड़ी को जत्न रख तो यही कौन है आपंकर निर्देशात्मक सर्वनाम तो 31 कौन है आपंकर 31 हो घ तो निर्देशात्मक सर्वनाम आपण कौ कौ गुड़ा मुझे जो चैप्टर मुझे कभर करी थीओरी पढ़ाऊ आपणकर थर हो से मनीष नुहे तो से कौन हो निर्देशात्मक सर्वनाम से तो एमि जदि सेंटेन्स आरंभ थी से ही एही ए लोक माने से लोक गुड़िक तो यही टाइप रो क्षेत्र में आम निर्देशात्मक सर्वनाम कही था कारण ये विशेष पद को निर्देश दि जाऊँगी यही बही गुड़ी को जत्न रख गोटे निर्देश टाइप रो दि जाऊँगी, ठीक अच्छे। तो आप मन रखु जब वाक्य आरंभ में यही थी आउ कौन थी से थी आउ कौन थी से ही थी, ठीक अच्छे। आउ माने यही थी यही थर हाँ यही मुझे कही सारे तो यही टाइप जिनस मैंने थर यही बही गुड़ी जत्न रख ना मुझे से शिक्षक नमस्य से शिक्षक नमस्य, ठीक अच्छे। से ही जिनस गुड़िक भारी भल तो यही गुड़क कौन हो निर्देशात्मक सर्वनाम हो। ओके नेक्स्ट देखु आप जड़े भद्र लोक रेखांकित पदटे सर्वनाम स्थिर कर तो रेखांकित पद कौन होगा आपण, ठीक अच्छे। आपण एटी कौन हो आपण जड़े भद्रलोक आपण हो पुरुषवाचक सर्वनाम होपण क्या कहु से भद्रलोक आपण कहु ना ना तो आपण बुझे कि ये आपण आउ जन क्या कहु ये जो भद्रलोक जो लोक भद्र ताको आपण कहु तो ओब्विस्ली पुरुषवाचक सर्वनाम जीव।
ଯେତେ ଚାହୁଁଛ ସେତେ ନିଅ, ରେଖାଙ୍କିତ ପଦ୍ଧତିରେ ସର୍ବନାମ ଚିହ୍ନ ଯେତେ ସେତେ, ଏଇଟା କ'ଣ ହେଇଯିବ ଆପଣଙ୍କର ଆପେକ୍ଷିକ ବା ସମ୍ବନ୍ଧ ସୂଚକ ସର୍ବନାମ, ମୁଁ ଆପଣଙ୍କୁ କହିଛି ଆଗରୁ। ତ ସତେଇଶ ନମ୍ବର କ'ଣ ହେଇଯିବ ଆପଣଙ୍କର, ସତେଇଶ ନମ୍ବର ହେଇଯିବ ଖ। ନେକ୍ସଟ ଦେଖନ୍ତୁ, ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରେ ମିଛ କହିନାହିଁ, ରେଖାଙ୍କିତ ପଦ୍ଧତିରେ ସର୍ବନାମ ଚିହ୍ନ। ତ ଏଇଟା କ'ଣ ହେଇଯିବ, ଏଇଟା ଆପଣଙ୍କର ହେଇଯିବ ସମୁଚୟ ସର୍ବନାମ ହେଇଯିବ। ଅଠେଇଶ ନମ୍ବର କ'ଣ ହେଇଯିବ ଆପଣଙ୍କର ଆନ୍ସର, ଅଠେଇଶ ନମ୍ବର ହେଇଯିବ ଗ। ତ ସମୁଚୟ ସର୍ବନାମ ଏଠି କାହିଁ ହେଲା, ଦେଖନ୍ତୁ ସମୁଚୟ ସର୍ବନାମ କେତେବେଳେ ହୁଏ, ଯେତେବେଳେ ଗୋଟିଏ ବିଶେଷ ପଦ ବଦଳରେ ବସିଥିବ ଏବଂ ମେନ୍ କଥା ହେଲା ଦୁଇଟା ବାକ୍ୟକୁ ସେ ଜଏଣ୍ଟ କରୁଥିବ। କେମିତି ଏଠି ଦୁଇଟା ବାକ୍ୟକୁ ଜଏଣ୍ଟ କରୁଛି, ଦେଖନ୍ତୁ ଫାର୍ଷ୍ଟ ବାକ୍ୟ କ'ଣ ହେଇଗଲା, ଏମିତି ଲୋକ କେହି ନାହିଁ, ଗୋଟିଏ ବାକ୍ୟ ହେଇଗଲା। ସେକେଣ୍ଡ ବାକ୍ୟ କ'ଣ ହେଇଗଲା, ଜୀବନରେ ଥରେ ଯେ ମିଛ କହିନି, ସରି, ଯେ ଜୀବନରେ ଥରେ ମିଛ କହିନି। ତ ଏମିତି କେହି ନାହିଁ ଯେ ଗୋଟିଏ ବାକ୍ୟ ହେଇଗଲା, ଜୀବନରେ ଥରେ ମିଛ କହିନାହିଁ ଗୋଟେ ବାକ୍ୟ ହେଲା। ତ ଏଠି ଯେ କାହା ବଦଳରେ ବସିଲା, କେଉଁ ବିଶେଷ ପଦ ବଦଳରେ ବସିଲା, ଯେଉଁ ଲୋକଟି ମାନେ ଜୀବନରେ ମିଛ କହିନାହିଁ ତାରି ବଦଳରେ ବସିଲା, ତ ବିଶେଷ ପଦ ବଦଳରେ ବସିଲା ଏବଂ ଦୁଇଟା ବାକ୍ୟକୁ ଭିନ୍ନ ଭିନ୍ନ ବାକ୍ୟକୁ ସଂଯୋଗ କଲା। ତ ଏଇଟା କ'ଣ ହେଇଯିବ, ସମୁଚୟ ସର୍ବନାମ ହେଇଯିବ। ଓକେ, ତ ମୁଁ ମୋ ଥିଓରି ଭିଡ଼ିଓ ଦେଖନ୍ତୁ, ମୁଁ ପୁରା ଏଗୁଡ଼ା ସବୁ ଭଲକି ଡେସ୍କ୍ରାଇବ୍ କରୁଛି ବହୁତ ଏକ୍ଜାମ୍ପଲ ସହିତ। ଏଠି ଖାଲି ମୁଁ ଖାଲି ଟିକିଏ ଟିକିଏ କରିଦେଉଛି, କାରଣ କେତେଜଣ ନୂଆ ଦେଖୁଥିବ ଯଦି ତାଙ୍କର କିଛି ଆଇଡ଼ିଆ ଲାଗିଯିବ ଟିକିଏ। ତାପରେ ନୀଳିମା ଆପେ ଆପଣାକୁ ଚିହ୍ନ, ତ ଏଠି କ'ଣ ଆସିଲା, ଆପେ ଆପଣାକୁ ହେଇଯିବ, ଏଇଟା ଆତ୍ମବାଚକ ସର୍ବନାମ, ଏଥିରେ କାହାର କିଛି ଡାଉଟ୍ ନଥିବ। ଓକେ, ତେତିଶ ନମ୍ବର ଖ ହେଇଗଲା ଆପଣଙ୍କର, ଯେମିତି ଆପେ ଆପଣା, ଆପଣା ଛାଏଁ, ନିଜକୁ ନିଜେ, ଏଗୁଡ଼ା ସବୁ କ'ଣ ନିଜକୁ ସୂଚାଉଛି। ତ ଆତ୍ମବାଚକ ସର୍ବନାମ ଏଇ କେସ୍ ମାନଙ୍କରେ ହେଇଥାଏ। ଦେଖନ୍ତୁ, ଯେ କାମରେ ମନ ଲଗାଏ ସେ ନିଶ୍ଚିନ୍ତ ଫଳ ପାଏ, ଯେ ସେ ଆସିଲା ରେଖାଙ୍କିତ ପଦ୍ଧତିର ସର୍ବନାମ। ତ ଯେ ସେ କ'ଣ ହେଇଯିବ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଅଣତିରିଶ ନମ୍ବର ହେଇଗଲା ଖ ଆପଣଙ୍କର। ତାପରେ ଦେଖନ୍ତୁ ତିରିଶ ନମ୍ବର, କେଉଁଠି ଠିକ୍ ବାଟ ରେଖାଙ୍କିତ ପଦ୍ଧତିର ସର୍ବନାମ ଚିହ୍ନ। ତ ରେଖାଙ୍କିତ ପଦ୍ଧତିଟା କ'ଣ ଆସିଲା, କେଉଁଠି ଠିକ୍ ବାଟ, ଏଇଟା କ'ଣ ଜଣଙ୍କୁ ପ୍ରଶ୍ନ ପଚରାଯାଉଛି, ତ ଏଇଟା କ'ଣ ହେଇଯିବ, ତିରିଶ ନମ୍ବର ଖ ହେଇଯିବ ଆପଣଙ୍କର ପ୍ରଶ୍ନବାଚକ ସର୍ବନାମ ସେଇଭଳିଆ। ଆପଣଙ୍କର ଆସିଲା ନେକ୍ସଟ, ନିଜ ଦୋଷ ନ ଦେଖି ଅନ୍ୟକୁ ଦୋଷ ଦେବା ଠିକ୍ ନୁହେଁ, ରେଖାଙ୍କିତ ପଦର ସର୍ବନାମ। ରେଖାଙ୍କିତ ପଦଟି କ'ଣ ଆସିଲା, ଅନ୍ୟ। ତ ଅନ୍ୟଟି ଏଠି କ'ଣ ହେଇଯିବ ଆପଣଙ୍କର, ନିର୍ଣ୍ଣାୟକ ଶବ୍ଦନାମ ହେଇଯିବ। ଓକେ, କେଉଁଟା, ନିର୍ଣ୍ଣାୟକ ଶବ୍ଦନାମ ହେଇଯିବ ଆପଣଙ୍କର ଅନ୍ୟଟି, କାରଣ ଏଠି ବିଶେଷ ପଦକୁ ନିର୍ଣ୍ଣୟ କରିବାରେ ଏଇଟା ସାହାଯ୍ୟ କରୁଛି, ନିର୍ଣ୍ଣାୟକ ଶବ୍ଦନାମ। ତୁମେ କାହାକୁ ଖୋଜୁଛ, ରେଖାଙ୍କିତ ପଦଟିର ସର୍ବନାମ। ତୁମେ କାହାକୁ ଖୋଜୁଛ କ'ଣ, ଏଇଟା ଗୋଟେ ପ୍ରଶ୍ନବାଚକ, ତ ରେଖାଙ୍କିତ ପଦଟି କ'ଣ ହେଇଯିବ, ପ୍ରଶ୍ନବାଚକ ସର୍ବନାମ ବା ପଇଁତିରିଶ ନମ୍ବର ଗ ହେଇଯିବ ଆପଣଙ୍କ ଠିକ୍ ଆନ୍ସର। ଆପଣ ନିଶ୍ଚୟ ଆସିବେ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ତ ରେଖାଙ୍କିତ ପଦ କ'ଣ ହେଇଗଲା, ଆପଣ। ତ ଏଠି କ'ଣ ହେଇଯିବ, ଆପଣ ନିଶ୍ଚୟ ଆସିବେ, ପୁରୁଷବାଚକ ସର୍ବନାମ ହେଇଯିବ। ଏଇଭଳିଆ କ୍ୱେଶ୍ଚିନ୍ ଆମେ ଆଗରୁ ବି କରୁଛେ, ଗୋଟେ କରୁଥିଲେ ଆଉ ଟିକେ ପୂର୍ବରୁ, ପୁରୁଷବାଚକ ସର୍ବନାମ ହେଇଯିବ। ଓକେ, ଜଣଙ୍କୁ କୁହାଯାଉଛି ଆପଣ ନିଶ୍ଚୟ ଆସିବେ। ତାପରେ ଦେଖନ୍ତୁ, ଦୁଇଟି ଯାକ ବହି ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ, ତ ରେଖାଙ୍କିତ ପଦଟି କ'ଣ ହେଇଗଲା, ପ୍ରତ୍ୟେକଟି, ପ୍ରତ୍ୟେକଟି କେଉଁ ସର୍ବନାମ ହେଇଯିବ ଏବେ, ତ ପ୍ରତ୍ୟେକଟି ହେଇଯିବ ଆପଣଙ୍କର କ'ଣ, ନିର୍ଣ୍ଣାୟକ ଶବ୍ଦନାମ ହେଇଯିବ। ଓକେ, ନିର୍ଣ୍ଣାୟକ ଶବ୍ଦନାମ। ତାପରେ ଦେଖନ୍ତୁ, ହଁ ସେଇଟା ଗଲା ଆପେ। ତାପରେ ଚାଳିଶ ନମ୍ବର ଦେଖିବା, ଭାରତରେ ଏମିତି କେହି ଲୋକ ନାହିଁ ଯେ ଗଙ୍ଗା ନଦୀ ନାଁ ଶୁଣିନାହିଁ। ତ ଆସିଲା କ'ଣ, ଯେ, ତ ଯେ ଏଇଟା କ'ଣ ହେଇଯିବ ଆପଣଙ୍କର, ସମୁଚୟ ସର୍ବନାମ ହେଇଯିବ। କାହିଁକି, ଦୁଇଟା ବାକ୍ୟକୁ ଯୋଗ କରୁଛି କାହା କାହାକୁ, ଭାରତରେ ଏମିତି କେହି ନାହିଁ, ଲୋକ ନାହିଁ ଗୋଟେକୁ, ଆଉ ଗୋଟେକୁ କାହାକୁ, ଗଙ୍ଗା ନଦୀ ନାଁ ଶୁଣୁନାହିଁ। ତ ଦୁଇଟା ବାକ୍ୟକୁ ଗୋଟେ ବିଶେଷ ପଦ ମାନେ ବଦଳରେ ବସିଲା ଯେ, ଠିକ୍ ଅଛି, ଏଇଟା କ'ଣ ହେଇଯିବ, ସମୁଚୟ ଶବ୍ଦନାମ। ତ ତେୟାଳିଶ ନମ୍ବର ଆନ୍ସର କ'ଣ ହେଇଗଲା, କ, ଯେତେବେଳେ ଧର୍ମର ହାନି ହୁଏ ସେତେବେଳେ ଭଗବାନ ମର୍ତ୍ତ୍ୟରେ ଆବିର୍ଭୂତ ହୁଅନ୍ତି। ତ ଯେତେବେଳେ ସେତେବେଳେ, ଏଇଟା କେଉଁ ସର୍ବନାମ ହେଇଯିବ, ଯେଉଁ ଆପଣଙ୍କର ଆପେକ୍ଷିକ ବା ସମ୍ବନ୍ଧ ବାଚକ ସର୍ବନାମ ହେଇଯିବ। ଓକେ, ଚଉରାଳିଶ ନମ୍ବର ଖ ହେଇଯିବ ଆପଣଙ୍କର ଠିକ୍ ଆନ୍ସର। ଏଇଭଳିଆ ଆମେ ବହୁତ କଲୋନି ଏକ୍ଜାମ୍ପଲ, ମାନେ ସବୁଠୁ ବୋଧେ ଆମେ ଆପେକ୍ଷିକର ସର୍ବନାମ ସଲ୍ଭ କରିଥିବା ଯେଉଁ କ୍ୱେଶ୍ଚିନ୍, ସବୁ ବହୁତ ଆପେକ୍ଷିକ ସର୍ବନାମ ଅଛି। ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି, ତ କାହାକୁ ଆସିଲା, ଏଇଟା ପରେ ଡାଇରେକ୍ଟ ପ୍ରଶ୍ନବାଚକ ଚିହ୍ନ ବି ଦେଇଦେଇଛି। ତ ଏଇଟା କ'ଣ ହେଇଯିବ, ପ୍ରଶ୍ନବାଚକ ସର୍ବନାମ ହେଇଯିବ, ଜଣଙ୍କୁ ପ୍ରଶ୍ନ ପଚରା ହେଇଛି ଏଥିରେ, ପିଲାମାନେ କାହାକୁ ଭଲ ପାଆନ୍ତି ବୋଲି। ଓକେ, ତ ପଇଁଚାଳିଶ ନମ୍ବର କ'ଣ ହେଇଗଲା, ଖ ହେଇଯିବ ଆପଣଙ୍କର ଠିକ୍ ଆନ୍ସର। ତାପରେ ଦେଖନ୍ତୁ, ଦେଖନ୍ତୁ ନେକ୍ସଟ ହେଇଛି, ତାହା କି ପ୍ରକାର ସର୍ବନାମ। ତ ଏଠି ତାହା କି ପ୍ରକାର ସର୍ବନାମ ହେଇଯିବ ଆପଣଙ୍କର, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। କାହିଁକି, ତାହା ବଦଳରେ ମୁଁ ତାହାକୁ ଯଦି ରହିଲା, ତ ମୁଁ ଆକୁ କ'ଣ ରିଲେଟ୍ କରିପାରିବି, ଯାହା ତାହା ଏଭଳିଆ କହିପାରିବି କି ନାହିଁ, ଯେମିତି ଯାହାର ତାହାର, ଯାହା ତାହା। ତ ଏଇ ଟାଇପ୍ର ମାନେ କ୍ଷେତ୍ରରେ କେଉଁ ସର୍ବନାମ ହୁଏ, ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଠିକ୍ ଅଛି, ଚାଳିଶ ନମ୍ବର ଗ ହେଇଗଲା ଆପଣଙ୍କ ଠିକ୍ ଆନ୍ସର। ନିଜର କଲା କର୍ମ ପାଇଁ ନିଜେ ଦାୟୀ, ନିଜେ ହିଁ ଦୋଷୀ, ରେଖାଙ୍କିତ ପଦଟି କ'ଣ ହେଇଯିବ ଆପଣଙ୍କର, ଆତ୍ମବାଚକ ହେଇଯିବ। ନିଜର ନିଜେ ଆସିଲା, ନିଜକୁ ନିଜେ, ଆପଣା ଛାଏଁ, ଠିକ୍ ଅଛି, ଏଇ ଟାଇପ୍ର ଜିନିଷର କ'ଣ ହୁଏ ଆମର, ଆତ୍ମବାଚକ ସର୍ବନାମ, ଯିଏ ନିଜକୁ ଇଣ୍ଡିକେଟ୍ କରେ। ଓକେ, ତାପରେ ଦେଖନ୍ତୁ,
ନିଜ ଦୋଷ ନ ଦେଖି ଅନ୍ୟକୁ ଦୋଷ ଦେବା ଠିକ୍ ନୁହେଁ। ତ ଏଇଟା ଆମେ କରିଥିଲେ ବୋଧେ ଅନ୍ୟ କ'ଣ ହେଇଯିବ, ନିର୍ଣ୍ଣାୟକ ଶବ୍ଦନାମ। ତାପରେ ଯାହା ମୁଁ କରଇ ଯାହା ମୁଁ ଦେଖଇ ଯାହା ମୁଁ ଚିନ୍ତଇ ମନେ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ରେଖାଙ୍କିତ ପଦର ସର୍ବନାମ, ଏଠି ରେଖାଙ୍କିତ ପଦଟା କ'ଣ ଅଛି, ଗୋଟେ ଯାହା ଅଛି ଆଉ ଗୋଟେ ଯାହା ଅଛି। ତ ଯାହା ମୁଁ କରଇ ଯାହା ମୁଁ ଦେଖଇ, ତ ଏଇଟା କ'ଣ ହେଇଯିବ, ଏଠି ଦେଖନ୍ତୁ ଯାହା କ'ଣ ହେଇଯିବ ଆପଣଙ୍କର, ଏଠି ଯେମିତି କହିଲି ତାହା, ତ ଏଠି ଦେଖନ୍ତୁ ତାହା ଦେଇଛି ମାନେ ଆଉ ଆର ଯେଉଁ ଇଏଟା ଦେଇନି ମାନେ କ'ଣ ତାକୁ ଯେଉଁ ରିଜେମ୍ବୁଲ କରିହୁଏ ଯାହା ସେଟା ଦେଇନି, ଏଠି ଯାହା ଦେଇଛି ଏଠି ତାହା ଦେଇନି। ତ ଏଠି ଖାଲି ଯାହା ଦେଇଛି ମାନେ ଏଇ କେସ୍ରେ ଆପଣ ବୁଝିବେନି କି ଯାହା ତ ରହିଲା ତାହା କାହିଁ ନାହିଁ, ଯାହା ତାହା ଥିଲେ ମୁଁ ଖାଲି କରିଥାନ୍ତି କ'ଣ ସମ୍ବନ୍ଧବାଚକ ସର୍ବନାମ, ଏଠି ତାହା ନାହିଁ ବୋଲି କନଫ୍ୟୁଜ୍ ହେବେନି। ଏଇ ଦୁଇଟା ଭିତରୁ ଯେଉଁଟା ଥିଲେ ବି ଆପଣ ଆଖି ବୁଝି ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ଲେଖିବେ। ଏଠି ଯେମିତି ଆମେ ତାହାରେ ଆପେକ୍ଷିକ ଲେଖିଲୁ, ଆପେକ୍ଷିକ ଯାହା ସମ୍ବନ୍ଧବାଚକ ସେୟା, ଯେଉଁମାନେ ନୂଆ ଦେଖୁଛନ୍ତି ମୁଁ ସେମାନଙ୍କୁ କହିଦେଉଛି, ଆପେକ୍ଷିକ ଯାହା ସମ୍ବନ୍ଧବାଚକ ସେୟା, ଠିକ୍ ଅଛି। ଗୋଟେ ସର୍ବନାମ ତା ନାଁ ଦୁଇଟା ଅଲଗା ଅଲଗା, ଏଠି ଯେମିତି ଯାହା ତାହା, ତ ତାହା ବି ଆପେକ୍ଷିକ ସର୍ବନାମ ହୋଇଯିବ, ଯାହା ବି ଆପେକ୍ଷିକ ସର୍ବନାମ ହୋଇଯିବ, ଠିକ୍ ଅଛି। ତ ଏଠି ଖାଲି ଯାହା ଥିଲେ ବି ଆପଣ ତାହା ନ ଖୋଜିକି ନ ଛାଡ଼ିକି ଏଟାକୁ କି ଭୁଲ ନ କରି ଆଖି ବୁଝି ସମ୍ବନ୍ଧବାଚକ ସର୍ବନାମ ମାରିବେ, ଓକେ। ଆପଣା କଲା କର୍ମମାନ ଆଗକୁ ହୋଇବ ସାବଧାନ, ତ ରେଖାଙ୍କିତ ପଦରେ କ'ଣ ହୋଇଗଲା ଆପଣା, ତ ଆପଣା ଏଠି କ'ଣ ହୋଇଯିବ, ଆତ୍ମବାଚକ ସର୍ବନାମ ହୋଇଯିବ। କାହିଁକି ଆପଣା ଆପଣା ଥର ଯେଉଁ ନିଜକୁ ନିଜେ ଆପଣା ଛାଏଁ, ତ ଏଇ ଟାଇପ୍ର କ'ଣ ଆମ ଆତ୍ମବାଚକ ସର୍ବନାମ ହୁଏ। ତ ସେଇଭଳିଆ ନେକ୍ସଟ ଦେଖନ୍ତୁ, ଦୁଷ୍ଟ ଶେଷରେ ଦଣ୍ଡ ପାଏ ଏହା ଯୁଗେ ଯୁଗେ ଦେଖାଯାଇଛି। ତ ରେଖାଙ୍କିତ ପଦ୍ଧତି କ'ଣ ହେଲା ଏହା, ତ ଏହା କ'ଣ ହେଇଯିବ, ମୁଁ ଟିକେ ପୂର୍ବରୁ କହୁଥିଲି ଆପଣଙ୍କର ନିର୍ଣ୍ଣାୟକ ସରି ଆପଣଙ୍କର ଯେଉଁ ନିର୍ଦ୍ଦେଶାତ୍ମକ ସର୍ବନାମ ହେଇଯିବ ଏହା ସେ, ଓକେ। ତ ଏଗୁଡ଼ା କ'ଣ ହେଇଯିବ, ମୁଁ ଟିକେ ଆଗରୁ କହୁଥିଲି ନିର୍ଣ୍ଣାୟକ ଶବ୍ଦନାମ ଏଗୁଡ଼ାକ ହେଇଯିବ ଯଦି ବାକ୍ୟ ଆରମ୍ଭରେ କି ମଝିରେ କି ମାନେ କ'ଣ ଏହା ଏଇ ଏହା ସେ, ତ ୟାକୁ ଯଦି ଲଗେଇକିରି କିଛି ବାକ୍ୟ ହେଉଥାଏ ଆପଣ ବାକ୍ୟର ସେନ୍ସ ଦେଖି ୟାକୁ ନିର୍ଣ୍ଣାୟକ ଶବ୍ଦନାମ କହିବେ। ତାପରେ ଦେଖନ୍ତୁ, ଦୁଷ୍ଟ ଶେଷରେ ଦଣ୍ଡ ପାଏ ଏହା ଯୁଗେ ଯୁଗେ ଦେଖାଯାଇଛି। ତ ରେଖାଙ୍କିତ ପଦଟି କ'ଣ ହେଲା ଏହା, ତ ଏହା କେଉଁ ସର୍ବନାମ ହେଇଯିବ, ଅପସନ୍ ଗୁଡ଼ା ଆଉ ଗୋଟେ ପେଜ୍ରେ ଅଛି, ମୁଁ ଖାଲି ଆପଣଙ୍କୁ କହିଦେଉଛି ଏହା ହେଇଯିବ ଏଠି କେଉଁଟା ନିର୍ଦ୍ଦେଶାତ୍ମକ ସର୍ବନାମ ହେଇଯିବ, ଠିକ୍ ଅଛି। ନିର୍ଦ୍ଦେଶାତ୍ମକ କାହିଁକି ନିର୍ଦ୍ଦେଶାତ୍ମକ ହେବ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଏହି ଏହା ସେହି ଏଇ, ତ ଏଇଗୁଡ଼ା କ୍ଷେତ୍ରରେ ଆମେ କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମକୁ ମାନେ କ'ଣ ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦମାନଙ୍କୁ ମାନେ କ'ଣ ନିର୍ଦ୍ଦେଶ କରିଥାନ୍ତି, ଯେମିତି ଏହି ବସେଇବା, ଏହି ମୁଁ ଥରେ ଏହି ଲଗେଇଲି, ଏହି ଏହି ଫାର୍ଷ୍ଟ ରହିଲା, ଏହି ଗ୍ରାମରେ ମୋର ଜନ୍ମ, ତ ଏଠି ହେଇଯିବ ନିର୍ଦ୍ଦେଶାତ୍ମକ ସର୍ବନାମ। ସେଇଭଳିଆ ସେହି ଶିକ୍ଷକ ମୋର ଚିର ନମସ୍ୟ, ଓକେ। ତାପରେ ମୁଁ କ'ଣ କରିବି, ଏହି ମୋର ଭାରତ ଭୂମି, ତ ଏହି ଏଠି ଯେଉଁ ବସୁଛି ଏଗୁଡ଼ା ସବୁ ଆମର ନିର୍ଦ୍ଦେଶାତ୍ମକ ସର୍ବନାମ ହେଇଯିବ। ମନେ ରଖନ୍ତୁ ମୁଁ ଜେନେରାଲ କହିଦେଉଛି ଆପଣଙ୍କର ଏହି ସେହି ଏଇ, ଠିକ୍ ଅଛି, ଏହା ତାହା, ତ ଏଗୁଡ଼ା ସବୁ ଆପଣଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ ହେଇଯିବ। ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ ନାହିଁ, ତ ଏଠି କ'ଣ ହେଲା ଯେ ସେ, ତ ଏଇ ଟାଇପ୍ର କ୍ଷେତ୍ରରେ ଆମେ କ'ଣ କରିବା ଆପେକ୍ଷିକ ସର୍ବନାମ କରିବା। ଅଞ୍ଚାଶ କ, ଯେଉଁ ପଦ ବାକ୍ୟର ବିଶେଷ ବିଶେଷଣ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ, ତ କ'ଣ କୁହାଯାଏ, ଯେଉଁ ପଦ ବାକ୍ୟରେ ବିଶେଷ ବିଶେଷଣ ଓ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ଏଇଟା ମାନେ କ'ଣ ଆମ ସର୍ବନାମର ଡେଫିନେସନ କହିଲେ ଚଳେ ଏଇଟାକୁ, ଠିକ୍ ଅଛି। ସର୍ବନାମ କାହାକୁ କୁହାଯାଏ, ଯେଉଁ ପଦ ବାକ୍ୟର ବିଶେଷ ବିଶେଷଣ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ ଆମେ ତାକୁ ସର୍ବନାମ କହିଥାଉ, ତ ସେଇଟାକୁ ହିଁ ସେ ମଲ୍ଟିପୁଲ ଚଏସ୍ ଆକାରରେ ଦେଇଦେଇଛି, ତ ଆପଣଙ୍କର କ ହେଇଯିବ ସର୍ବନାମ, ଓକେ। ତୁମେ ସବୁ କଥାରେ ମୁଣ୍ଡ ଖେଳ ନାହିଁ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର, ତ ରେଖାଙ୍କିତ ପଦଟା କ'ଣ ହେଇଗଲା ସବୁ, ଠିକ୍ ଅଛି। ସବୁ ଏଠି କ'ଣ ହେଇଯିବ ଆପଣଙ୍କର ନିର୍ଣ୍ଣାୟକ ଶବ୍ଦନାମ ହେଇଯିବ, 51 ଖ ହେଇଯିବ ଆପଣଙ୍କ ଠିକ୍ ଆନ୍ସର। ତାପରେ ଦେଖନ୍ତୁ, ଦୁଇଟି ଯାକ କଲମ ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ, ତ ଏଠି ବି ପ୍ରତ୍ୟେକଟି କ'ଣ ହେଇଯିବ ନିର୍ଣ୍ଣାୟକ ଶବ୍ଦନାମ ହେଇଯିବ, 92 କ ହେଇଯିବ ଆପଣଙ୍କ ଠିକ୍ ଆନ୍ସର, ଠିକ୍ ଅଛି। ତ ପ୍ରାୟ ଆମେ ସର୍ବନାମରେ ଆଉ କେତେଟା କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କଲେ, ତାପରେ ଆମେ କ'ଣ ଡିସ୍କସନ୍ କରିବା, କାହାର ମଲ୍ଟିପୁଲ ଚଏସ୍, ତାପରେ ଆମେ ବିଶେଷଣର ମଲ୍ଟିପୁଲ ଚଏସ୍ ଡିସ୍କସନ୍ କରିବା, ଠିକ୍ ଅଛି, ବିଶେଷଣର, ଓକେ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ, ଏବଂ ଯାହା ବି ଆପଣ ବୁଝିପାରିନଥିବେ ମୋତେ କମେଣ୍ଟ ସେକ୍ସନ୍ରେ ଲେଖି ଜଣାନ୍ତୁ, ଏବଂ ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି, ଲାଇକ୍ କଲେ ମୁଁ ଜାଣିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଏବଂ ବୁଝିପାରୁଛନ୍ତି, ଓକେ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ନେକ୍ସଟ ଭିଡ଼ିଓର ମାନେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଟେକ୍ କେୟାର ଫ୍ରେଣ୍ଡସ୍।